କଳାହାଣ୍ଡି ଜିଲ୍ଲା ନର୍ଲା କମ୍ରେଗା ପଞ୍ଚାୟତର ନୂଆପଡ଼ା ଗାଁ। ଗାଁରେ ପ୍ରାୟ 700ରୁ ଉର୍ଦ୍ଧ ଲୋକ ବସବାସ କରୁଛନ୍ତି। ଗାଁରେ ଅଛି 5ଟି ନଳକୂପ, କିନ୍ତୁ 2ଟି ନଳକୂପରେ ପାଣି ବାହାରୁ ନାହିଁ। 2ଟିର ପାଣି ଗୋଳିଆ ବାହାରୁଥିବା ଯୋଗୁଁ ପିଇବା ଯୋଗ୍ୟ ନୁହେଁ। କେବଳ ଗୋଟିଏ ନଳକୂପର ପାଣି ବ୍ୟବହାର ଯୋଗ୍ୟ ରହିଛି। ସମସ୍ତ ଗାଁର ଲୋକେ ସେହି ନଳକୂପ ଉପରେ ନିର୍ଭର କରୁଛନ୍ତି। ସେହି ନଳକୂପରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଇନ୍ ଲାଗିବାକୁ ପଡ଼ୁଛି। ଟାଣ ଖରାରେ ପାଣି ପାଇଁ ଦୂରରୁ ଆସି ଅପେକ୍ଷା କରିବାକୁ ପଡ଼ୁଛି। ଆଜ୍ଞା, ଆମେ କେତେ କର୍ମୁ? ଆମେ କୋଡ଼ାନେ ପାନ ନେଇ କିଛି ନେଇ, ଆମେ କେତେ ଅସୁବିଧା ହଉଛୁ ପାନ ଢୁକେ କର ଲାଗି। ତମେ ହେନେ ଟାକି ଗୁଟେ ଦେଲ ଆର ପାନ ନେଇ ଦେଲ, କିଛି ନେଇ ଦେଲ ଯେ, ଖାଲି ଟାକି ଗୁଟେ ଦେଖାଇ ଦେଇଛ ନାକେ। ବର୍ଷେ ହେଲାନେ ପାନ ନେଇ ଆଇବା, କିଛି ନେଇ ଆଇବା, ଆମକେ ସୁବିଧା ନେଇ କରବା। ଆମେ ଲୋକ ହଗି କରି ଛୁଟିବା, ପାନକେ ଗାଧୁଛୁ ଖାଉଛୁ, ଆରୁ ଆମେ ହେତେ ଦୂର ନଲ ଚୁଆ କେତେ ଭିଡ଼କା ପଡ଼ାକେ ଯାଉଛୁ। ଆମେ କେତେ ଅବସ୍ଥାନେ ଚଲୁଛୁ, ଆମକେ ଗାଧବାକେ ବି ମିଲବା ନାଇଁ, ଖାଇବାକେ ବି ମିଲବା ନାଇଁ, କିଛି କିଛି ନେଇ ଆମେ ସୁକା ଭକ୍ତି ନେ ଅଛୁ। ଆମକେ କାଣା କଲା ସରକାର? ଗାଁରେ 2ଟି ଛୋଟ ପୋଖରୀ ଅଛି, କିନ୍ତୁ ସେଇଠି ପାଣି ବହୁତ କମ ଓ କାଦୁଅ ପାଣି ରହିଛି, ଯାହା ପାଇଁ ପାଣି ଗାଧୋଇବା ଯୋଗ୍ୟ ମଧ୍ୟ ନୁହେଁ। ଗୋଟିଏ ବଡ଼ କୂଅ ଅଛି ଯେଉଁଠି ପାଣି ଶୁଖିବାରେ ଲାଗିଛି ଏବଂ ପାଣି ଗୋଳିଆ ହୋଇସାରିଛି। ବସୁଧା ଯୋଜନାରେ ଗାଁର ପ୍ରତି ଘରକୁ ପାଣି ଯୋଗାଇବା ପାଇଁ ଟାଙ୍କି ନିର୍ମାଣ ହୋଇଛି। ଘରକୁ ଘର ନଳ ମଧ୍ୟ ଲାଗିଛି, କିନ୍ତୁ ପାଣି ଦିଆଯାଏ ନାହିଁ। ପାଣିର ବହୁତ ସମସ୍ୟା ସାର୍, ଏଇଟା ହଉଛି ଗାଈ ଗୋରୁ ଯେନ୍ତା ପିଇବା ଲାଗି 2 କିଲୋମିଟର ପଡୁଛେ, ଆର୍ କମ୍ସେ କମ୍ ଆମ ଗାଁର ଯେନ୍ ଡୋର୍ ଟୁ ଡୋର୍ ଯେନ୍ ସବୁ ମହିଳାମାନେ ଯେନ୍ ପାଣି ଆସନ୍, କମ୍ସେ କମ୍ 500 ମିଟର ଅଧିକା ସବୁ ଦୂର ପଡୁଛି। ଆର୍ ଗାଧବାର ଲାଗି ଖାଇବାର ଲାଗି ବହୁତ ପ୍ରୋବ୍ଲେମ୍, ଯେନ୍ 5ଟା ନୁଚୁଆ ଅଛେ ସେ ଭିତରେ 4ଟା ଡାମାଜ ଅଛେ, ଗୁଟେ ଏଇଟା ବାହାରୁଛେ ସେନା ଫେରେ ଗୁଲିଆ ପାଣି ବହୁଛେ, ବହୁତ ବହୁତ କମ୍ ଲେୟାରରେ ପାଣି ବହୁଛେ, ସେଥିପାଇଁ ପାଇପ୍ 8ଟା ଏକା ଦେଇଛନ୍। ଆଜିକାଲି ଘରେ ଛୁଆ ପିଲାକେ ସ୍କୁଲ ବି ପଠାବାର ଲାଗି, ଆଜ୍ଞା ସକାଳେ ଗୁଧେଇ କରି ପଠାବାର ଲାଗି ପାନ ନାଇଁ ନା, କି ପିଇବାର ଲାଗି ପାନ ନାଇଁ ନା, ବହୁତ ସମସ୍ୟା ପାନ ଲାଗି। ବେଲାକେ ଏତେ ରୋଡ ଖରାରେ ଆଜ୍ଞା ଆଣି ଆସୁଛନ୍ ପାନ ମନେ, କାଁ କାଜି ଗାଁ ସାରା ସବୁ ଆଜ୍ଞା ଗୋଟେ ନଳକୂଆ ଉପରେ ନିର୍ଭର ରହୁଛେ, ଯେତେବେଳେ ଗୋଟେ ନଳକୂଆର ଲାଗି ବୋଲି କରି ଆଜି ଆଜ୍ଞା ଲାଇନ ଲାଗି କରି ଲୋକ ପାନ ନେବାକେ ପଡୁଛେ। ଆଜ୍ଞା ସକାଳୁ ନୁ 4 ବଜେ ରାତିରୁ ପାନ ନେବାର ଲାଗି ଚଉଛନ୍, ଯେ ଏବେ ପତେ ବି ନେଇ ପାରବା, ଝୋ ଝୋ ଖରାରେ ଆଜ୍ଞା 5 ମିଟରରୁ ଆଉଛନ୍, 500 ମିଟରରୁ ଆଉ ନିକିନା ଯାଉଛନ୍ ଆଜ୍ଞା ପାନ। ପ୍ରଶ୍ନ ଉଠୁଛି, କେବେ ମିଳିବ ଗାଁକୁ ଭଲ ପାଣି? ବସୁଧା ଯୋଜନାରେ ଏତେ ପଇସା ଖର୍ଚ୍ଚ ହେଉଛି, କିନ୍ତୁ କାହିଁକି ମିଳୁନାହିଁ ଲୋକଙ୍କୁ ସୁବିଧା? କଳାହାଣ୍ଡି ନର୍ଲାରୁ ଶୁଭମ ରୋହିଲାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।